हेलो व्यूअर्स मु बसंत सर तुमको स्वागत जनाऊँगी मेटसाई ओडियार आउ एक फ्रेश वीडियो को आम पढ़ुचे दशम श्रेणी जीव विज्ञान तृतीय पाठ परिवहन और संचालन आर फर्स्ट पार्ट रे आम डिस्कशन करथिले उद्भिदरे किभरि परिवहन और संचालन होउचि। आज आम पढ़ा मनुष्य शरीर परिवहन संस्था मनुष्य शरीर में परिवहन और संचालन किभरि होउचि सेटा आम पढ़ा से आसीब रक्त संचालन हृत्पिंडर गठन आउ हृत्पिंडर कार्य वीडियो रे आगे बढ़ा पूर्व जो तुम्हें चैनल को सब्सक्राइब करनो तो सब्सक्राइब करके बेल आइकन को ऑल करनियो कहीं तुम्हें यह वीडियो प्रतिदिन नहीं कि आसुचे आदि तुम ये पाठर फर्स्ट पार्ट देखिन तो डिस्क्रिप्शन रे लिंक अच्छे क्लिक करके आराम से देखिपार तो चलो स्टार्ट करवा आम आज पाठ मनुष्य शरीर में परिवहन संस्था तो आम आम परिपाक संस्था द्वारा खाद्य जल आहरण करथाउ श्वासक्रिया साहाय्य आम अम्लजान संग्रह करूँ और अंगारकाम्ल छाड़ी था यह सबू कार्यपाई आम शरीर में निर्दिष्ट अंग प्रत्यंग रही है। ये संग्रहित अम्लजान अवशोषित खाद्य जल अंतःस्रावी ग्रंथि क्षरित हार्मोन यूरिया आदि वर्ज्यवस्तु ये समस्त पदार्थ परिवहन संस्था द्वारा ही शरीर गोटे प्रांत अन्य प्रांत को पहुँची था आई जो परिवहन आमर रक्त प्रमुख माध्यम अटे रक्त ही अम्लजान खाद्य जल जो हार्मोन यूरिया ये सबूक गोटे स्थान अन्य स्थान को नहीं जाए तेणुक आम प्रथम आम रक्त संचालन विषय पढ़ा शरीर में रक्त संचालन आमर कि नली अच्छी जोटा को आम रक्त बाहिनी बोल कि कहचु इंग्राजी या ब्लड वेसल्स कहुए यह नली गुड़िक शरीर परिवहन संस्थार एक मुहा रास्ता पर अर्थात जो पट देखिए रक्तटा जाए से बाटे फेरी पारे ना गोटे रास्ता वन वे ट्राफिक भले हिसाब करके देखा जा प्राय 96,000 रु 1,60,000 किलोमीटर लंब नली आम देह सारा बिछे रही तो रक्त बाहिनी नली मुख्यतः तो तीन प्रकार गोटे हूँ धमनी आउ गोटे शिरा एवं तृतीय रहा रक्त कौशिक यही जो डायग्राम माध्यम रे आम पूरा जो परिवहन अच्छे ताकू छोट डायग्राम माध्यम रे जानपर ये जो माटिया कलर देखा जाए हूँ तुम धमनी आउ ये ब्लू कलर देखा जाए हूँ तुम शिरा तो कौन हुए ना हार्ट आम हृत्पिंड रु अम्लजान युक्त रक्त यही धमनी दे कि पूरा बॉडी को जाए से धमनी दीब धमनी पर तार शाखा दीब शाखा दे कि से पूरा यही जो रक्त कौशिक परिणत हो कि समस्त कोष निकट को अम्लजान युक्त रक्त पहुँचबापर कोष गुड़ाक अम्लजान आहरण करेंगे एवं से जो अंगारकाम्ल बाहरी छाड़ीदे से ही अंगारकाम्ल को लेकिन तापर कौन हम ना से जो कैपिलरीज बा शिरार जो रक्त कौशिक अच्छे से माने ग्रहण करेंगे ताको शाखा शिरा पहुँचे शाखा शिरा सब जाक जाकि मुख्य शिरार पहुँच आउ अंगारकाम्ल युक्त रक्त हृत्पिंड को जीव तो यहीटा पूरा गोटे सर्कल रे आमर चली था पुणि थे कहचे जा आमर जो धमनी दे कि रक्तटा अम्लजान युक्त रक्त से पूरा शरीर को जीव रक्त कौशिक परिणत हो कि से प्रत्येक कोष निकट में पहुँचब से अम्लजान कोष मैंने आहरण करेंगे अंगारकाम्ल छाड़े से अंगारकाम्ल को आमर रक्त कौशिक पुणी शोषण करके शिरा दे कि हृत्पिंड को नब अर्थात धमनी दे कि अम्लजान युक्त रक्त आसे आ शिरा नहीं कि अंगारकाम्ल युक्त रक्त हृत्पिंड को जाए आमर जो हृत्पिंड अच्छी ये गोटे पंप भाया अविराम कार्य करवरत कार्य कर पंप साहाज्य रे ही पूरा रक्त संचालनटा हो पारे आगे आम हृत्पिंडर कार्य मध्य देखा तो ये फास्ट दुटा पॉइंट रे को भाया शिरा धमनी रक्त संचालन हुए से जिनस लिखाई तापर आउ गोटे कथा ये मन रखा कथा जे आमर जो शिरा धमनी दे कि गोटे रास्त वन वे ट्राफिक अर्थात जो रास्ता दे कि जा रक्तटा से रास्त फेरी पाए ना कहीं गोटे स्वतंत्र धरण कपाटिका थाए जे कि केवल गोटे आड़क खोले अर्थात देख आमर शरीर आम जो शिरा धमनी भाया कबाट भाया कपाटिका लगी था जिते बड़े रक्तटा प्रवाहित हुए देख हार्ट बीट हवा सहित रक्तटा ऊपरक जीव किंतु यही रास्ता यहीपटे एमती अच्छे तो यहीपटे जापर रक्त किंतु बैक आसीपर ना ठीक से भाया आउ थे हार्ट बीट हेल्ला आग को जीव आउ पुणी थे पछ को फेरी पार ना तेणुक आमर ये शिरा धमनी एक विशेष धरण कपाटिका भल्व थाए जहाँफल कि रक्त शिरा मध्यम पछ को फेरी पारे ना
ତ ଯେମିତି ଆମେ କହିଲେ ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଆଉ ଅନ୍ୟ ବାଟ ଦେଇକି ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ତ ରକ୍ତ ନଳୀ ମାଧ୍ୟମରେ ରକ୍ତର ଏହି ପ୍ରକାର ଗତିକୁ ଆବଦ୍ଧ ସଞ୍ଚାଳନ ବା କ୍ଲୋଜ୍ ସର୍କୁଲେସନ୍ କୁହାଯାଏ। ତ ମନୁଷ୍ୟ ଶରୀରରେ ଆବଦ୍ଧ ସଞ୍ଚାଳନ ଦେଖାଯାଏ, ଅର୍ଥାତ୍ ରକ୍ତଟା ବାହାରକୁ ଯାଏ ନାହିଁ, ସେଇ ଟ୍ୟୁବ୍ ମାଧ୍ୟମରେ ବା ଆମର ଶିରା ଧମନୀ ମାଧ୍ୟମରେ ହିଁ ପ୍ରବାହିତ ହୋଇଥାଏ। ଏଇ ଯେଉଁ ମାନବ ଶରୀରର ରକ୍ତ ସଞ୍ଚାଳନ, ଆକୁ ପ୍ରଥମେ ଆବିଷ୍କାର କରିଥିଲେ ୱିଲିୟମ୍ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର। ତ ଏବେ ଆମେ କ'ଣ କରିବା ନା ହୃତ୍ପିଣ୍ଡ ବିଷୟରେ ପଢ଼ିବା। ପ୍ରଥମେ ଦେଖିବା ହୃତ୍ପିଣ୍ଡର ଗଠନ। ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସ୍ଫୁସ୍ ମଝିରେ ମଧ୍ୟ ଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ରହିଛି। ଆମେ ଶ୍ୱାସତନ୍ତ୍ର ପଢ଼ିଲା ବେଳେ ଦେଖିଥିଲେ ଆମର ଯେଉଁ ଫୁସ୍ଫୁସ୍ ଅଛି, ବାମ ଫୁସ୍ଫୁସ୍ଟା ଏଇ ହୃତ୍ପିଣ୍ଡକୁ ଜାଗା ଦେବା ପାଇଁ ସାମାନ୍ୟ ଛୋଟ ଥାଏ। ତ ସାମାନ୍ୟ ବାମକୁ ଆମର ବକ୍ଷଗହ୍ୱର ମଧ୍ୟରେ ହୃତ୍ପିଣ୍ଡଟା ଅଛି ମଧ୍ୟ ଛଦା ଉପରେ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବା ପ୍ରାୟ 12 ସେଣ୍ଟିମିଟର ଆଉ ଓସାର 9 ସେଣ୍ଟିମିଟର ହୋଇଥାଏ। ଓଜନର 25-300 ଗ୍ରାମ ହୋଇଥାଏ। ପିଲାମାନଙ୍କ ଠାରେ ବହୁତ କମ୍ ଥାଏ, କିନ୍ତୁ ବଡ଼ ହେଲା ବେଳକୁ ସେଇଟା 300 ଗ୍ରାମ ହୋଇଯାଏ। ହୃତ୍ପିଣ୍ଡରେ ଆମର 4ଟା ପ୍ରକୋଷ୍ଠ ରହିଛି, 4ଟା କୋଠରୀ ରହିଛି। ଉପର 2ଟା କୋଠରୀକୁ ଆମେ କହୁଛେ ଏଟ୍ରିୟମ୍ ବା ଅଳିନ୍ଦ, ଏବଂ ତଳ 2ଟା କୋଠରୀକୁ କହୁଛେ ଆମେ ଭେଣ୍ଟ୍ରିକଲ୍ ବା ନିଳୟ। ଡାଇଗ୍ରାମ୍ରେ ତୁମେ ଦେଖିପାରିବ ଏଇଟା ହେଉଛି ଆମର ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ଆମର ଦକ୍ଷିଣ ନିଳୟ, ଏଇଟା ହେଉଛି ବାମ ଅଳିନ୍ଦ, ଆଉ ଏଇଟା ହେଉଛି ବାମ ନିଳୟ। ତ ଏଇଭଳିଆ 4ଟା କୋଠରୀ ଅଛି। ଏପଟ ସାଇଡ଼୍ ଯେଉଁଟା ଲେଫ୍ଟରେ ଅଛି, ଯେଉଁଟାକି ବାମରେ ଅଛି, ସେଇଟାକୁ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ କୁହାଯାଉଛି। କାହିଁକିନା ଆମ ଶରୀର ମଧ୍ୟରେ ଅବସ୍ଥିତିକୁ ଧରିକି ବାମ ଦକ୍ଷିଣ କରାହେଇଛି। ତେଣୁକରି ତୁମର ଯେଉଁଟା ଲେଫ୍ଟରେ ଥିବ ତାକୁ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ କହିବ, ଆଉ ଯେଉଁଟା ରାଇଟ୍ରେ ଥିବ ତାକୁ ବାମ ଅଳିନ୍ଦ ଆଉ ବାମ ନିଳୟ କହିବ। ଠିକ୍ ଅଛି, ଏଇଥିରେ ପିଲାମାନେ ପ୍ରାୟତଃ ଭୁଲ କରନ୍ତି ଦକ୍ଷିଣ ବାମରେ, ତେଣୁକରି କହିଦେଲେ। ତାପରେ ଦେଖିବା ଯେ ଦେଖ ଏଇ ଯେଉଁ ଦକ୍ଷିଣ ଅଳିନ୍ଦ ଅଛି ଏଥିରେ 2ଟା ବଡ଼ ଶିରା ଲାଗିଛି, ଗୋଟେ ହେଉଛି ଉର୍ଦ୍ଧ୍ୱ ମହାଶିରା ଆଉ ଗୋଟେ ହେଉଛି ନିମ୍ନ ମହାଶିରା। ଏ ନିମ୍ନ ମହାଶିରାଟା ବି ଏଇଥିରେ ହିଁ ଲାଗିଛି। ଦକ୍ଷିଣ ନିଳୟ ଯେଉଁ ଅଛି ସେଥିରେ ଆମର ଫୁସ୍ଫୁସ୍ ଧମନୀ ଲାଗିଛି। ଠିକ୍ ଅଛି, ଏଇ ଫୁସ୍ଫୁସ୍ ଧମନୀଟା ଏଇଠି ଦକ୍ଷିଣ ଅଳିନ୍ଦକୁ ଲାଗିଛି। ଆମେ ନେକ୍ସଟ ଡାଇଗ୍ରାମ୍ରେ ଆକୁ ଆଉ ଥରେ ଭଲ ଭାବରେ ଦେଖିପାରିବା। ଠିକ୍ ଅଛି, ବାମ ଅଳିନ୍ଦରେ ଫୁସ୍ଫୁସ୍ ଶିରା ଲାଗିଛି ଆଉ ବାମ ନିଳୟରେ ମହାଧମନୀ ଲାଗିଛି। ଠିକ୍ ଅଛି, ଏଇ ଯେଉଁ ଜିନିଷଟାକୁ ଆଉ ଥରେ ଆମେ ଟିକିଏ ଭଲ ଭାବରେ ବୁଝିବା ଏଇ ଡାଇଗ୍ରାମ୍ରେ। ଦେଖ, ଇଏ ହେଉଛି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଚିତ୍ର। ଏଥିରେ ଇଏ ଦେଖ ଆମର ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ଦକ୍ଷିଣ ନିଳୟ, ଏଇଟା ହେଉଛି ବାମ ଅଳିନ୍ଦ, ଏଇଟା ହେଉଛି ବାମ ନିଳୟ। ତ ଦକ୍ଷିଣ ଅଳିନ୍ଦରେ ଆମର କ'ଣ ଲାଗିଛି, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା, 2ଟା ଯାକ ଆସିକିରି ଦକ୍ଷିଣ ଅଳିନ୍ଦରେ ଅଛି। ଦକ୍ଷିଣ ନିଳୟରେ ଫୁସ୍ଫୁସ୍ ଧମନୀ ଲାଗିଛି। ଦେଖ ଏ ଫୁସ୍ଫୁସ୍ ଧମନୀଟା ଏଇଠି ଲାଗିଛି, ଦେଖିପାରୁଛ, ଏଇଠି ଆମର ଫୁସ୍ଫୁସ୍ ଧମନୀଟା ଲାଗିଛି। ଠିକ୍ ଅଛି, ତାପରେ ବାମ ଅଳିନ୍ଦରେ ଆମର ଦେଖିବ, ବାମ ଅଳିନ୍ଦରେ କ'ଣ ଲାଗିଛି ନା ଫୁସ୍ଫୁସ୍ ଶିରା। ବାମ ଅଳିନ୍ଦରେ ଫୁସ୍ଫୁସ୍ ଶିରା ଲାଗିଛି, ଏବଂ ବାମ ନିଳୟରେ ଏଇଟା ଦେଖିପାରିବ, ଇଏ ହେଉଛି ଆମର ମହାଧମନୀ, ଏ ମହାଧମନୀଟା ଲାଗିଛି। ପୁଣି ଥରେ କହୁଛି ନା, ଦକ୍ଷିଣ ଅଳିନ୍ଦରେ ଆମର ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଲାଗିଛି, ଦକ୍ଷିଣ ନିଳୟରେ ଆମର ଫୁସ୍ଫୁସ୍ ଧମନୀ ଲାଗିଛି, ଯେଉଁଟାକି ବାମ ଫୁସ୍ଫୁସ୍ ଧମନୀ ଆଉ ଡାହାଣ ଫୁସ୍ଫୁସ୍ ଧମନୀ ହେଇଛି। ସେଇଭଳିଆ ବାମ ଅଳିନ୍ଦରେ ଆମର ଫୁସ୍ଫୁସ୍ ଶିରା ଲାଗିଛି, ଏବଂ ବାମ ନିଳୟରେ ଆମର ମହାଧମନୀ ଲାଗିଛି। ଏହା ସହିତ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଧ୍ୟରେ ଗୋଟେ 3 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। 3 ପାଖୁଡ଼ା ଅର୍ଥାତ୍ 3ଟା ଏମିତି ଭଲ୍ଭ ଅଛି, ବୁଝିପାରୁଛ। ସେଇଭଳିଆ ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟରେ 2 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ଅର୍ଥାତ୍ ଆମର ଏଇଟା ଗୋଟିଏ ପଟକୁ ହିଁ ଖୋଲୁଛି। ଦେଖିବ ଏଇ ଯେଉଁ ପାଖୁଡ଼ା ଯାକ ଅଳିନ୍ଦ ଆଉ ନିଳୟ ମଧ୍ୟରେ ଯେଉଁ କପାଟିକା ଅଛି ସେଇଟା ନିଳୟକୁ ଖୋଲୁଛି, ମାନେ ଅର୍ଥାତ୍ ଅଳିନ୍ଦରୁ ନିଳୟ ଆଡ଼କୁ ରକ୍ତ ଯାଇପାରିବ, କିନ୍ତୁ ନିଳୟରୁ ଅଳିନ୍ଦ ଆଡ଼କୁ ରକ୍ତ ଯାଇପାରିବ ନାହିଁ। ସେଇଭଳିଆ ନିଳୟରୁ ଯେଉଁ ରକ୍ତବାହିନୀକୁ ଯେଉଁ କପାଟିକା ଲାଗିଛି ତାକୁ କୁହାଯାଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ସେଇଟା ଆମର ଏଇଠି ବି ଅଛି ଦକ୍ଷିଣ ନିଳୟ ଆଉ ଫୁସ୍ଫୁସ୍ ଧମନୀ ମଧ୍ୟରେ, ଏବଂ ବାମ ନିଳୟ ଆଉ ମହାଧମନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ଏଇଟା ମଧ୍ୟ ସେଇ ରକ୍ତବାହିନୀ ଆଡ଼କୁ ଖୋଲୁଛି, ଅର୍ଥାତ୍ ସେ ଏପଟରୁ ରକ୍ତବାହିନୀକୁ ରକ୍ତ ଯିବ, କିନ୍ତୁ ସେଆଡ଼ରୁ ଏପଟେ ଆସିବ ନାହିଁ। ଏଇସବୁ ଜିନିଷ ଯେଉଁଟା ତୁମକୁ ମୁଁ ବୁଝେଇଲି ସେଇଟା ହିଁ ଏଥିରେ ଲେଖାଯାଇଛି। ଦେଖ ଅଳିନ୍ଦ ନିଳୟ ଦ୍ୱାରରେ ଆଉ ପ୍ରକୋଷ୍ଠ
ଓ ରକ୍ତବାହିନୀ ମଧ୍ୟରେ ଆମର ଦୁଇ ବା ତିନୋଟି ପତଳା ପରଦା ବା କବାଟ ରହିଥାଏ, ତାକୁ ଆମେ କପାଟିକା ବୋଲି କହୁଛେ। ଦକ୍ଷିଣାଳିନ୍ଦ ଦକ୍ଷିଣନୀଳ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ବାମ ଅଳିନ୍ଦ ବାମ ନୀଳ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ତ ନୀଳୟ ଆଉ ରକ୍ତବାହିନୀ ମଧ୍ୟ ସ୍ଥିତ କପାଟିକାକୁ ଆମେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କହୁଛେ। ଅଳିନ୍ଦ ନୀଳୟ ମଧ୍ୟ ସ୍ଥିତ କପାଟିକା ନୀଳୟ ଆଡ଼କୁ ଏବଂ ନୀଳୟ ରକ୍ତବାହିନୀ ମଧ୍ୟ ସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। ଏବେ ଆମେ ଦେଖିବା ହୃତ୍ପିଣ୍ଡର କାର୍ଯ୍ୟ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇ ଗୋଟେ ଛୋଟ ସିମ୍ପଲ ଡାଇଗ୍ରାମ ମାଧ୍ୟମରେ ତୁମେ ପୁରାପୁରି ବୁଝିପାରିବ। ଦେଖ କ'ଣ ହେଉଛି ନା, ଯେଉଁ ନୀଳ କଲର୍ରେ ରଖାହେଇଛି ସେଇଟା ହେଉଛି ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଆଉ ଲାଲ୍ରେ ଯେଉଁଟା ଦେଖାହେଇଛି ସେଇଟା ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ। ତ କ'ଣ ହୁଏ ନା, ପୁରା ଶରୀରରୁ ରକ୍ତ କୌଶିକ ମାଧ୍ୟମରେ ଆଉ ପରେ ପରେ ଉର୍ଦ୍ଧ୍ୱ ଏବଂ ନିମ୍ନ ମହାଶିରା ମାଧ୍ୟମରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଆସେ। ତ ହୃତ୍ପିଣ୍ଡରେ ଆମର ଚାରିଟା କୋଠରୀ ଏଠି ଦର୍ଶାଯାଉଛି। ଇଏ ହେଉଛି ଆମର ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ଆମର ଦକ୍ଷିଣ ନୀଳୟ, ଇଏ ହେଉଛି ଆମର ବାମ ଅଳିନ୍ଦ, ଆଉ ଇଏ ହେଉଛି ବାମ ନୀଳୟ। ତ ଏଇଭଳିଆ ଚାରିଟା କୋଠରୀ ଆମର ହୃତ୍ପିଣ୍ଡର ଅଛି। ତ ଅମ୍ଳଜାନ ଯୁକ୍ତ ରକ୍ତ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦକୁ ଆସୁଛି। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଆମର ଦକ୍ଷିଣ ନୀଳୟକୁ ଆସୁଛି। ସେଇଥିରୁ ଆମର ରକ୍ତଟା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସିଏ ଫୁସ୍ଫୁସ୍କୁ ଯାଉଛି, ଫୁସ୍ଫୁସ୍ ଧମନୀ ଦେଇକି। ତାପରେ ଆମର ଯେଉଁ ଫୁସ୍ଫୁସ୍ରେ ରକ୍ତଟା ଅଙ୍ଗାରକାମ୍ଳ ଛାଡ଼ିକି ଅମ୍ଳଜାନ ଗ୍ରହଣ କରୁଛି, ଆଉ ସେ ଅମ୍ଳଜାନ ଯୁକ୍ତ ରକ୍ତଟା ଫୁସ୍ଫୁସ୍ ଶିରା ଦେଇକି ବାମ ଅଳିନ୍ଦକୁ ଫୁସ୍ଫୁସ୍ରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଥାଏ। ତାପରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ବାମ ନୀଳୟକୁ ଗଲା, ଆଉ ବାମ ନୀଳୟରୁ ସେ ପୁଣି ଥରେ କ'ଣ କଲା ନା ମହାଧମନୀ ଦେଇକି ଶରୀରର ସମସ୍ତ କୋଷ ନିକଟକୁ ପହଞ୍ଚିଥାଏ। ତ ଏଇଭଳିଆ ଆମର ରକ୍ତଟା କ'ଣ ହେଉଛି ପ୍ରବାହିତ ହେଉଛି। ଏବେ ଆକୁ କ'ଣ କରିବା ନା, ଆମେ ହାର୍ଟବିଟ୍ ବା ଆମର ହୃତ୍ସ୍ପନ୍ଦନ ସହିତ ମିଶେଇକି ଦେଖିବା। ହୃତ୍ସ୍ପନ୍ଦନ ଆମର ଦୁଇଟା ଷ୍ଟେପ୍ରେ ହେଉଛି, ଧପ୍ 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 ଏଇଭଳିଆ ହେଉଛି। ତ ଫାଷ୍ଟରେ କ'ଣ ହେଉଛି ନା, ଗୋଟେ ସାଉଣ୍ଡ ଆସୁଛି ଆମର ସଙ୍କୋଚନ ଯୋଗୁଁ, ଆଉ ଗୋଟେ ଆସୁଛି ପ୍ରସାରଣ ଯୋଗୁଁ। ତ ଯେତେବେଳେ ତଳ ଅଂଶଟା ସଙ୍କୋଚନ ହେଉଛି ସେତେବେଳେ କ'ଣ ହେଉଛି ଦେଖ ନା, ଯେଉଁ ଦକ୍ଷିଣ ନୀଳୟରେ ଯେଉଁ ରକ୍ତ ଅଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ସେ କ'ଣ ହେଉଛି ଫୁସ୍ଫୁସ୍ ଧମନୀ ମଧ୍ୟକୁ ପ୍ରବେଶ କରୁଛି, ଏବଂ ତା ସହିତ ସେହି ସମୟରେ ହିଁ ବାମ ନୀଳୟରୁ ରକ୍ତଟା କ'ଣ ହେଉଛି ନା ମହାଧମନୀକୁ ପ୍ରବେଶ କରୁଛି। ଆଉ ଯେତେବେଳେ ହୃତ୍ପିଣ୍ଡଟା ପ୍ରସାରଣ ହେଉଛି ସେତେବେଳକୁ ସେଥିରେ ଗୋଟେ ଚାପ ସୃଷ୍ଟି ହେଉଛି, ଯାହାଫଳରେ କି ଦକ୍ଷିଣ ଅଳିନ୍ଦରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦକ୍ଷିଣ ନୀଳୟକୁ ପ୍ରବେଶ କରୁଛି, ଆଉ ସେହି ସମୟରେ ହିଁ ବାମ ଅଳିନ୍ଦରୁ ବାମ ନୀଳୟକୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବେଶ କରୁଛି। ପୁଣି ଥରେ କହୁଛି ଦେଖ, ଯେତେବେଳେ ପ୍ରଥମରେ ସଙ୍କୋଚନ ହେଉଛି ସେତେବେଳେ ଦକ୍ଷିଣ ନୀଳୟରେ ଯେଉଁ ରକ୍ତଟା ଅଛି ସେଇଟା ଆମର ଫୁସ୍ଫୁସ୍ ଧମନୀ ମଧ୍ୟକୁ ପ୍ରବେଶ କରୁଛି, ଏବଂ ଏକା ସହିତ ହିଁ ଏଇ ଯେଉଁ ବାମ ନୀଳୟରେ ଯେଉଁ ରକ୍ତଟା ଅଛି ସେଇଟା ଆମର ମହାଧମନୀକୁ ପ୍ରବେଶ କରୁଛି। ଆଉ ଯେତେବେଳେ ପ୍ରସାରଣ ହେଉଛି ସେତେବେଳେ କ'ଣ ହେଉଛି ନା, ଦକ୍ଷିଣ ଅଳିନ୍ଦରୁ ରକ୍ତଟା ଦକ୍ଷିଣ ନୀଳୟକୁ ଆସୁଛି, ଏବଂ ବାମ ଅଳିନ୍ଦରୁ ରକ୍ତଟା ବାମ ନୀଳୟ ଆସୁଛି କପାଟିକା ଦେଇକି। ଠିକ୍ ଅଛି, ତ ଏଇଟା ଥିଲା ଆମର ହୃତ୍ପିଣ୍ଡର କାର୍ଯ୍ୟ। ଆମେ ନେକ୍ସଟ କ୍ଲାସ୍ରେ ରକ୍ତଚାପ, ରକ୍ତ କିପରି ଜମାଟ ବାନ୍ଧେ, ଆଉ ରକ୍ତ ବର୍ଗ କ'ଣ, ତିନିଟା ଡିସ୍କସନ୍ କରିବା। ଆଶା କରୁଛି ତୁମକୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ମୁଁ ମିଶିବି ତୁମକୁ ନେକ୍ସଟ କ୍ଲାସ୍ରେ। ହାଭ୍ ଏ ଗ୍ରେଟ୍ ଡେ, ବାଏ ବାଏ।